ଆସି ପହଞ୍ଚିଗଲେ। ମହାପ୍ରଭୁ ମଥାକୁ ମଣ୍ଡନ କରିବ ଟାହିଆ। ଯେତେବେଳେ ପ୍ରଭୁ ହଂସପଟା ଏବଂ ଚାରମାଳର ମଧ୍ୟସ୍ଥ ଟାହିଆ, ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ସମସ୍ତ ପ୍ରକାର କଳା କୌଶଳ ପାରଦର୍ଶିତାକୁ ପାଥେୟ କରି ଯାହାକୁ ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଏ ଟାହିଆ ବି ବ୍ରହ୍ମ। ଆପଣ ଦେଖନ୍ତୁ, ଯେତେବେଳେ ଟାହିଆ ବିଜେ ହେଉଛନ୍ତି, ତାଙ୍କ ସମ୍ମୁଖରେ ଦୁହୁଡ଼ି ଯାଉଛନ୍ତି। ଏ ହେଉଛି ସେ ଜଗନ୍ନାଥ ସଂସ୍କୃତିର ସ୍ୱକୀୟତା। ଯାହା ବ୍ରହ୍ମଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିବ, ତା ମଧ୍ୟ ବ୍ରହ୍ମ ତୁଲ୍ୟ। ଏଠି ଚନ୍ଦନ ବିଜେ ହୁଅନ୍ତି, ମାନେ ଚନ୍ଦନ ମଧ୍ୟ ମହାପ୍ରଭୁଙ୍କ ତୁଲ୍ୟ। ଦର୍ଶକ ବନ୍ଧୁ, ଏ ପ୍ରକାର ଶବ୍ଦ, ଏ ପ୍ରକାର ଭାବ, ଏ ପ୍ରକାର ଲୀଳା, ଏ ପ୍ରକାର ଜାତ ଉତ୍ସବ ମହୋତ୍ସବ ଜଗତରେ ଦୁର୍ଲଭ। ସୁରାଳୟେ ବା ନଗରେ ବନେ ବା କୁତ୍ରାପି ନୈବୋତ୍ସବ ଏଷ ଦୃଷ୍ଟ। ଏ ପ୍ରକାର ପ୍ରଭୁ, ଏ ପ୍ରକାର ଲୀଳା, ଏ ପ୍ରକାର ଉତ୍ସବ ନାହିଁ ଆଜ୍ଞା, ନାହିଁ, ନାହିଁ, ନାହିଁ। ଜଗତରେ ଏମିତି ଉତ୍ସବ ନାହିଁ। ବର୍ତ୍ତମାନ ମହାପ୍ରଭୁ ଟାହିଆରେ ବିମଣ୍ଡିତ ହେବେ। ସାନ୍ତଙ୍କର ସେ ଟାହିଆ ପିନ୍ଧା ଠାଣିକୁ ଦେଖି ଆପଣ ଆଚମ୍ବିତ ହେବେ, ଆକର୍ଷିତ ହେବେ, ଆନନ୍ଦିତ ହେବେ, ଆହ୍ଲାଦିତ ହେବେ। ସାନ୍ତଙ୍କର ଗତିକୁ ଆପଣ ଦେଖିବେ। ମହାପ୍ରଭୁ ଯେତେବେଳେ ଟାହିଆ ମଥାରେ ବନ୍ଧା ହବ, ଟାହିଆ ଆପଣା ଛାଏ ହଲିବା ଆରମ୍ଭ କରିବ, ଟିକେ ଆଗକୁ ଟିକେ ପଛକୁ। ପଛରୁ ମହାପ୍ରଭୁ ନନ୍ଦୀ ଘୋଷ ଭିଡୁଥିବ, ଦାରୁକ ଡକା। ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହି ମଣ୍ଡଳେ, ଶିରେ ତାର କାହି ଆସୋହେ। ବ୍ରହ୍ମା ଆଦି ସୁର କୁଳ ମାନସ ମୋହେ। ତ୍ରିକାଣ୍ଡ କାହାଳି କଥା କହିଲାଣି। ରାଜରାଜ ଗଙ୍ଗେଶ୍ୱର ସେଇ ସମୟରେ ଇଏ କାହାଳି ହେଉଛନ୍ତି। ତ୍ରିକାଣ୍ଡ କାହାଳି ପଡ଼ିକିରି ଥିଲା, ସିଏ ପୁଣି ଉଠିକିରି କଥା କହିଲା। ସେ ପାଖରେ ମହାପ୍ରଭୁ ବନ୍ଦାପନା ହେଲେଣି, କାରଣ ଇଏ ବନ୍ଦାପନା ନୀତି ମହାପ୍ରଭୁଙ୍କର ଗୋଟେ ପାରମ୍ପରିକ ରୀତି। ସେଥିପାଇଁ ନକ୍ଷତ୍ର ବନ୍ଦାପନା, ଯାତ୍ରାଙ୍ଗୀ ବନ୍ଦାପନା ବା ଯାତ୍ରା କାଳରେ ବନ୍ଦାପନା, ଆହୁରି ଅନ୍ୟତ୍ର ମଧ୍ୟ ସର୍ବାଙ୍ଗ ବନ୍ଦାପନା, ଏଇଭଳି ଭାବରେ ଅନେକ ବନ୍ଦାପନା ଅଛି। ତା ଭିତରେ ସର୍ବସାଦି ତାର ଅଧୀନ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା। ନା ଏଇଠି ମାନବ ନା ଦାନବ, ଯକ୍ଷ କିନ୍ନର ସମସ୍ତେ ହଜି ଯାଇଛନ୍ତି ସେ ଆଖି ଭିତରେ। ଜଗବିଷ୍ଣୁ ମହାପ୍ରଭୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନିଖିଳ ବିହାରୀ ସାଧୁ ସନ୍ତନ ଜନହିତକାରୀ। ସଂସାର ମଙ୍ଗଳ ପାଇଁ ମହାପ୍ରଭୁ ଆସ୍ତେ ଆସ୍ତେ ଶ୍ରୀମସ୍ତକ ହଲିଲାଣି, ଓହ୍ଲଉଛନ୍ତି, ଓହ୍ଲଉଛନ୍ତି। ଏଇ ତଥ୍ୟ ତତ୍ତ୍ୱ କଥା ଗାଥା ଆଗକୁ ନେବା ପାଇଁ ଆମର ଅନୁଜ ପ୍ରତିମ ସ୍ୱତନ୍ତ୍ର ଭାବରେ ଡାକ୍ତର ଯିଏକି ହେଉଛନ୍ତି ଆଶୁତୋଷ ପ୍ରସାଦ ମିଶ୍ର, ଇଏ କଥାଟି ଆଗକୁ ନେବେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁଠାରୁ ଚମତ୍କାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଆଖିକୁ ଯିଏ ଦେଖିଛି, ନିଜର କଥା ସେ କିଏ ବା କହିବ? ନିଜକୁ ତ ଭୁଲି ଯାଇଛି। ଏ ଆଖିକୁ ଯିଏ ଦେଖିଛି, ମହାପ୍ରଭୁଙ୍କର ସେହି ବିସ୍ଫାରିତ ଚକାନୟନ ପଦ୍ମ ପଲାସ ଲୋଚନକୁ ଯିଏ ଥରୁଟିଏ ଦେଖିଛି ଆଜ୍ଞା, ସେ ନିଜର କଥା କ'ଣ କହିବ? ସେ ନିଜକୁ ଭୁଲିଯାଏ। ଆହା, ଶାନ୍ତେ ବାହାରିଲେ, ହଂସପଟା ଛାଡ଼ିବା ଛାଡ଼ିବା ହେଉଛନ୍ତି। ଚାର ମାଲ ଅପେକ୍ଷା କରି ଅଛନ୍ତି। ପ୍ରଭୁ, ଆପଣ ଜଗତକୁ ଧରିଲା ବାଲା, ଆପଣ ଜଗଦାଧାର। ଆଜି ମୁଁ ଆପଣଙ୍କୁ ଧାରଣ କରିବି। ନିଶ୍ଚିତ ଭାବରେ ଆପଣ କୃପା କୈବଲ୍ୟକୁ ବିତରଣ କରି ନିଜକୁ ନିଜେ ସୁରକ୍ଷିତ ରଖିବେ। ମଣିମା, ଆପଣଙ୍କୁ ଧରିବାର କ୍ଷମତା ମୋ ପାଖରେ ନାହିଁ। ହେ ମହାପ୍ରଭୁ, ଆପଣଙ୍କର ଜାତ ମଙ୍ଗଳ ଜଗନ ମଙ୍ଗଳଦାୟକ ହୁଅନ୍ତୁ। ସୁନ୍ଦର ଗତିରେ ଆପଣ ପହଣ୍ଡି ବିଜୟ କରନ୍ତୁ ମଣିମା। ସେପଟେ ମହାପ୍ରଭୁଙ୍କର ପଶ୍ଚାତ ଭାଗରେ ଦଇତା ସେବକମାନେ, ପୂଜା ପଣ୍ଡା, ସିଂହାରୀ ସମସ୍ତେ ଡୋରିକୁ ଧରିବା ଆରମ୍ଭ କଲେଣି। ମହାପ୍ରଭୁ ପାଟଡୋରିକୁ ଧାରଣ କରିଛନ୍ତି, ଶାନ୍ତେ ବନ୍ଧାବନ୍ଧି ହେଇଛନ୍ତି, ସେନା ପଟା ଭିଡ଼ା ତ୍ରିପୁର ବିଜୟୀ ହୃଦୟରେ ଲକ୍ଷ୍ମୀ ନିଜସ୍ୟ ଚ ବକ୍ଷସି, ସାକ୍ଷାତ ମହାଲକ୍ଷ୍ମୀ ସ୍ୱରୂପିଣୀ ଚଞ୍ଚଳାଙ୍କର ନିବାସ। ସେ ନିମନ୍ତେ ଏ ମେଘ ବାହାରିଛନ୍ତି ନା ମେଘ ନୁହଁ ଆଉ କ'ଣ ନା ଏଇ ହାତୀ ନା କାଳିଆ ହାତୀ ଏ ବାହାରିଛନ୍ତି ନା କେମିତି ମହାପ୍ରଭୁ ହାତୀ ନା ହାତୀ ସହଜ ହିଁ ଚଲେ ସକଲ ଜଗ ସ୍ୱାମୀ ମତ୍ତ ମଞ୍ଜୁବର କୁଞ୍ଜ ନନ୍ଦୀ ହିତଭର ସନ୍ଧି ପିତରସ ସାଗର ନାଗର ବୀର। ହେ ସାଗର ନାଗର ବୀର, ଆପଣଙ୍କ ଭଳି ନାଗର ନବନାଗର ଚୂଡ଼ାମଣି ନାଟୁଆ ନଟବର ବ୍ରହ୍ମାଣ୍ଡରେ କେହି ନାହାନ୍ତି। ହେ ନଟହଟ ନାଗର ମୋ ଧନ, ଧୀରେ ଧୀରେ ଆସୁଥାନ୍ତୁ କାଳିଆ ଧନ କାଳିଆ ହାତୀ କଳା ସିଂହ କାହିଁକି ଅଇଲୁରେ। ଶ୍ରୀନୀଳାଚଳକୁ ଛାଡ଼ିକିରି ଧୀର ମନ୍ଥର ଗତିରେ ଶାନ୍ତି ଆସୁଛନ୍ତି ମଣିମା ମହାପ୍ରଭୁ। ଶରଧା ବାଲିରେ ପାଦ ରଖିଲେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର ମଣ୍ଡଳ। ଗୁଣ୍ଡିଚା ମଣ୍ଡପ ମହାପ୍ରଭୁଙ୍କୁ ସ୍ୱାଗତ କରୁଛି। ମଣିମା ନନ୍ଦୀ ଘୋଷ ଚାରମାଳ ଛାଡ଼ିଲେ, ଶରଧା ବାଲିରେ ଗତି କରୁଛନ୍ତି ଶରଧାର ଦିଅଁ। କୋଟି ଭକତର ଶରଧା ଭାବ ସ୍ନେହ ବିରତି ସବୁକୁ ପୁଞ୍ଜି କରି ନୀଳାଦ୍ରି ଚନ୍ଦ୍ରମା ସୁନ୍ଦର ଭାବରେ ଗତିଶୀଳ ହେଉଛନ୍ତି। ଆପଣ ଘଣ୍ଟୁଆଙ୍କୁ ଦେଖନ୍ତୁ, ଟନ୍ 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 ton Tang ପ୍ରକର ଟମ ଟମାଂ ନାଟ ଘଣ୍ଟାଂ ବହନ୍ତି ସ୍ପେ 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 ସ୍କାର କାର ଟକ ଟକିତ ହସା। କେତେବେଳେ ବାମକୁ ବୁଲି ପଡୁଛନ୍ତି। ଭକ୍ତର ଇଚ୍ଛା ହେଇଛି ପ୍ରଭୁ ଟିକେ ଆପଣଙ୍କୁ ଦେଖନ୍ତିନି, ପାଖରୁ ଟିକେ ଦେଖନ୍ତିନି। ମହାପ୍ରଭୁ ଭକ୍ତର ଭାବକୁ ସ୍ୱୀକାର କରି ଡାହାଣକୁ ବୁଲିଗଲେ। ଭକ୍ତ ଇଚ୍ଛା କଲା ପ୍ରଭୁ ଟିକେ ବାଁ ନେତ୍ର ଦେଖିବା ପାଇଁ ଇଚ୍ଛା, ବାଁ ନେତ୍ର କାଳେ ଆପଣଙ୍କର ଚନ୍ଦ୍ର। ସାଙ୍ଗେ ସାଙ୍ଗେ ମହାପ୍ରଭୁ ବାଁ କି ଦେଖେଇ ଦେଲେ। ଆହା, ଭକ୍ତ ଜନ ଭାବଗ୍ରାହୀ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଭକ୍ତ ପାଇଁ ଆପଣ ଯେକୌଣସି ସ୍ତରକୁ ଯାଇପାରନ୍ତି ମଣିମା। ଆଉ ଏ ଲୀଳା ଇଚ୍ଛିତ ପାମର ସଂସର୍ଗ ଖରା ବରସାରେ ଧରା ରହିବାରେ ଦାଣ୍ଡେ ଭରା ଭର ସରାଗ। ଗ୍ରନ୍ଥକର୍ତ୍ତାର ଉଧର ସେ ଦୟା ସକଟ ଚକାଚକ୍ଷୁ ଚକ ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ଧପଟ। ଶ୍ରୀଅଙ୍ଗରେ ବାଧା ଅଛି। ପହଣ୍ଡି ବିଜୟ କରିକି ଆସିଥିଲେ, 15 ଦିନିଆ ଜ୍ୱରରୁ ଉଠିଥିଲେ, 3 କିଲୋମିଟର ବାଟ ରଥରେ ବସି 2 ଦିନରେ ସମାପ୍ତ କରି ଆସିଛନ୍ତି। ରାସ୍ତାରେ ସଂପୁଡ଼ି ଭୋଗ ହେଇନି, ରଥ କୋରା ଖାଇକିରି ଅଛନ୍ତି। ଚନ୍ଦ୍ର ଉଦିଆ ମୁହଁ ଶୁଖିଗଲାଣି, ବଡ଼ ଭାଇ ପଡ଼ି ଯାଇଛନ୍ତି ବୋଲି ମହାପ୍ରଭୁଙ୍କର ଚିନ୍ତା। ସବୁ ଚିନ୍ତା ଚେତନା ଚିନ୍ତନ ଶଙ୍କା ଆଶଙ୍କାକୁ ସ୍ୱୀକାର କରି ନୀଳାଦ୍ରିର କାଳିଆ ଶାନ୍ତେ ଗୁଣ୍ଡିଚା ଘରେ ପ୍ରବେଶ କରୁଛନ୍ତି। ମଣିମା ଭଲରେ ଥାନ୍ତୁ ଗୋଟିଏ ସପ୍ତାହ କାଳ, କିଛି ଅସୁବିଧା ନ ହଉ ଆପଣଙ୍କର, ପଛେ ଆପଣଙ୍କର ସବୁ ଦୁଃଖ ମୋ ମୁଣ୍ଡରେ ଯାଉ, ଓଡ଼ିଆ ଜାତିର ମୁଣ୍ଡରେ ଯାଉ। ଆମର ସବୁ ସୁଖକୁ ନେଇ ସବୁ ସମ୍ପଦକୁ ନେଇ ଆପଣ ଏମିତି ହସୁଥାନ୍ତୁ ପ୍ରଭୁ। ଆପଣଙ୍କର ହସ ଏ ଜାତିର ସମ୍ପତ୍ତି ପ୍ରଭୁ। ଆମେ ଦୁଃଖରେ ଯାଇଥିବୁ ବଡ଼ ଦେଉଳକୁ, ଆପଣଙ୍କର ସେ ସୁହଟ ରଙ୍ଗ ଅଧରରେ ଟହ ଟହ ହସକୁ ଦେଖିଦେଲେ ଆଉ କିଛି ମନେ ପଡ଼େନି ପ୍ରଭୁ, କିଛି ମନେ ପଡ଼େନି। ଆପଣଙ୍କର ହସ କେବେ ବି ଡକବୁ ବଢ଼ିବା। ସେମିତି ଆପଣଙ୍କର ହସର ବନ୍ୟା ଝରୁଥାଉ ଶାନ୍ତେ। ଭକ୍ତମାନେ ହାତ ଯୋଡ଼ି ଦେଇଛନ୍ତି, କାନେତ୍ରୁ ଲୋତକ ବହେ ଥକ ଥକ, କିଏ ନାଚେ ଗୀତ ଗାଇକି। ଜଗମୋହନିଆ ଜଗତ ଜନଙ୍କୁ ଲଗାଇଛି ପ୍ରୀତି ଭାଇକି। ହରିବୋଲ ହୁଳହୁଳି ପକାଉଛନ୍ତି ମା ମାନେ, ଟିକିଏ ଦେଖିଦେବେ ବୋଲି। କି ମାଧୁର୍ଯ୍ୟ, କି ଲାବଣ୍ୟ, କି ସୁରମ୍ୟତା ରହିଛି ଆପଣଙ୍କର ଶ୍ରୀଅଙ୍ଗରେ ପ୍ରଭୁ। ଜାଣିଲା ଜନ ଜାଣେ, ଆଉ ଜାଣିବାର କ୍ଷମତା କାହାର ନାହିଁ। ନନ୍ଦୀ ଘୋଷ ଝୁରି ହେଲାଣି, ଆନନ୍ଦ କନ୍ଦ ହେ କୁଆଡ଼େ ଗଲେ, ସଚ୍ଚିଦାନନ୍ଦ ଛାଡ଼ିକି ପଳେଇଲେ। ଦାରୁକ ଦାରୁ ବ୍ରହ୍ମଙ୍କୁ ଖୋଜୁଛି, ଚାର ମାଳ ଡକା ଛାଡ଼ିଛି ତାର ଦାରୁକ ନୀଳ କଳେବର ପୀତ ବସନ ବନମାଳୀଙ୍କୁ ଅଶ୍ୱମାନେ ଅପେକ୍ଷା କରିକି ଅଛନ୍ତି ପ୍ରଭୁ ଆଜି ଛାଡ଼ିକି ଯାଉଛନ୍ତି। କଣ୍ଟ କରନ୍ତୁ ବାହୁଡ଼ା ଦିନ ଫେରିବେ। ସେପଟେ ଘୋଷରା ପାହାଚ ଗୁଣ୍ଡିଚା ନଅର ଝୁରି ହେଲାଣି ଧନ। ଆମ କୋଳକୁ ଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମହାପ୍ରଭୁ ସମସ୍ତଙ୍କର ଭାବ ପ୍ରୀତି ଭାବୋଚ୍ଛ୍ୱାସକୁ ସ୍ୱୀକାର କରି ସୁନ୍ଦର ଭାବରେ ଘୋଷରା ପାହାଚରେ ପହଞ୍ଚିଲେଣି। ଗୁଣ୍ଡିଚା ଘର ରତ୍ନ ସିଂହାସନ ଚାହିଁଛି କେତେବେଳେ ମହାରତ୍ନ ଆସି ପହଞ୍ଚିବ। ନାକଚଣ ଦ୍ୱାର ଚାହିଁଛି କେତେବେଳେ ମୋ ନାକର ଚଣ ମୋର ସ୍ୱର୍ଗର ସମ୍ରାଟ ଜଗନ୍ନାଥ ଆସି ପହଞ୍ଚିବେ। ଆହା, ମହାପ୍ରଭୁ ସମସ୍ତଙ୍କର ଭାବ ଭକ୍ତି ରସ ରାସ ପ୍ରେମକୁ ସ୍ୱୀକାର କରି ସୁନ୍ଦର ଗତିରେ ପହଣ୍ଡି ବିଜୟ ହେଉଛନ୍ତି। ଖାଲି ଡୋର ଟିକକ ଦିଶୁଛି, ମଣିମା ଆଉ ଦିଶୁନାହାନ୍ତି।